Schweine weg! Mutter! ସ୍ୱାଧୀନତା ଦିବସ ରାଜ୍ୟସ୍ତରୀୟ ସମାରୋହର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିବେ। ଅନରେବଲ୍ ଚିଫ୍ ମିନିଷ୍ଟର ୱିଲ୍ ନାଉ ଆଡ୍ରେସ୍ ଦ ପିପୁଲ୍ ଅଫ୍ ଓଡ଼ିଶା ଅନ୍ ଦ ଅକେଜନ୍ ଅଫ୍ 73rd ଇଣ୍ଡିପେଣ୍ଡେନ୍ସ ଡେ। ପ୍ରିୟ ଭାଇ ଓ ଭଉଣୀମାନେ, ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ପଟେଲ, ମୌଲାନା ଆଜାଦ, ଡକ୍ଟର ବି ଆର୍ ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ମା ରମା ଦେବୀ, ମାଲତି ଚୌଧୁରୀ, ଡକ୍ଟର ହରିକୃଷ୍ଣ ମେହତା, ବିଜୁ ପଟ୍ଟନାୟକ ଓ ପାର୍ବତୀ ଗିରୁଙ୍କ ପରି ମହାନ ସଂଗ୍ରାମୀମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ଶହୀଦ ହୋଇଥିବା ଅମର ଯବାନମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ଚଳିତ ବର୍ଷ ସାରା ବିଶ୍ୱ ମହାତ୍ମା ଗାନ୍ଧୀଙ୍କ 150th ବର୍ଥ ଆନିଭର୍ସରି ପାଳନ କରୁଛି। ଗାନ୍ଧୀଜୀଙ୍କ ବିଚାର ଓ ଆଦର୍ଶର ରେଲେଭେନ୍ସ ଆଜି ଆମେ ଅଧିକ ଅନୁଭବ କରୁଛୁ। ଅହିଂସାକୁ ଆମ କନଷ୍ଟିଟ୍ୟୁସନ୍ର ପ୍ରିଆମ୍ବଲ୍ରେ ରଖିବା ପାଇଁ ମୁଁ ଦାବି କରି ଆସିଛି। ଆଇ ଅଗେନ୍ ରିଇଟରେଟ୍ ଇଟ୍। ଏହା ସାରା ବିଶ୍ୱରେ ଆମ ଗଣତନ୍ତ୍ରର ଗୌରବକୁ ଆହୁରି ବୃଦ୍ଧି କରିବ। ସାଧାରଣ ଲୋକ ଆମର ସବୁ କାର୍ଯ୍ୟକ୍ରମର କେନ୍ଦ୍ରବିନ୍ଦୁ। ସାଧାରଣ ଲୋକକୁ ତାର ହକ୍ ଦେବା ପାଇଁ ଆମେ 5T ମନ୍ତ୍ର କାର୍ଯ୍ୟକାରୀ କରିଛୁ। ଏହି 5T ମନ୍ତ୍ର ଆଡମିନିଷ୍ଟ୍ରେସନକୁ ଅଧିକ ଆକାଉଣ୍ଟେବଲ୍ ଓ ରେସ୍ପନ୍ସିବଲ୍ କରିବାରେ ସଫଳ ହେବ। ଲୋକଙ୍କ ସେବା ପାଇଁ ଏ ସରକାର, ଲୋକଙ୍କ ପାଇଁ ସରକାର ଚାଲିଛି। ଲୋକଙ୍କ ଟଙ୍କାରେ ସରକାର ଚାଲୁଛି। ଗଣତନ୍ତ୍ର ଲୋକ ହି ଶ୍ରେଷ୍ଠ। ତେଣୁ ଆମେ ପାଇଁ ଆପଣମାନଙ୍କୁ ଫିଡ଼ବ୍ୟାକ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ 5T ଭିତ୍ତି କରି ଆମେ ଆରମ୍ଭ କରିଛୁ ମୋ ସରକାର କାର୍ଯ୍ୟକ୍ରମ।
ସେକେଣ୍ଡ ଅକ୍ଟୋବର ଗାନ୍ଧୀ ଜୟନ୍ତୀରୁ ଏହା ଆରମ୍ଭ ହେବ। ଫାର୍ଷ୍ଟ ଫେଜ୍ ଏହା ସବୁ ଥାନା ଓ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କାର୍ଯ୍ୟ କରିବ। ନେକ୍ସଟ ଫେଜ୍ 5 March 2020 ସୁଦ୍ଧା ସବୁ ବିଭାଗ ଏହାକୁ କାର୍ଯ୍ୟ କରିବେ। ମୁଁ ଆପଣଙ୍କ ମୁଖ୍ୟମନ୍ତ୍ରୀ ନିଜେ ଆପଣମାନଙ୍କୁ ଫୋନ୍ କରିବି ଥାନା ଓ ହସ୍ପିଟାଲରେ ଆପଣ କିପରି ରେସ୍ପନ୍ସ ପାଇଲେ ସେ କଥା ବୁଝିବି। ଥାନାରେ ଆପଣମାନଙ୍କ ଅଭିଯୋଗକୁ କିପରି ଗୁରୁତ୍ୱ ଦିଆଗଲା ସେ କଥା ବୁଝିବି। ହସ୍ପିଟାଲରେ ଆପଣ କିପରି ସେବା ପାଇଲେ ସେ କଥା ପଚାରି ବୁଝିବି। ସରକାରୀ ଅଫିସରେ ଆପଣମାନଙ୍କୁ ଅନୁଭବ ବିଷୟ ପଚାରି ବୁଝିବି। ମନ୍ତ୍ରୀମଣ୍ଡଳରେ ମୋର ସହଯୋଗୀ ମନ୍ତ୍ରୀମାନେ ମଧ୍ୟ ଆପଣମାନଙ୍କୁ ଫୋନ୍ କରିବି। ଗଭର୍ଣ୍ଣମେଣ୍ଟ ଅଫିସରେ ଆପଣମାନଙ୍କୁ ସୁବିଧା ଅସୁବିଧା କଥା ପଚାରି ବୁଝିବି। ରାଜ୍ୟ ଜିଲ୍ଲାର ସିନିୟର ଅଫିସର ମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫିସରେ ମିଳିଥିବା ସେବା ବିଷୟରେ ଆପଣମାନଙ୍କୁ ଥାରୁ ପଚାରି ବୁଝିବେ। ଆପଣମାନେ ଜାଣନ୍ତି ଓଡ଼ିଶାର ସବୁ ଗାଁକୁ ବିଜୁଳି ଯାଇଛି, କିନ୍ତୁ ଜଣେ କା ଘରକୁ ଇଲେକ୍ଟ୍ରିଫିକେସନ କନେକ୍ସନ ଯାଇନାହିଁ, ତେବେ ସେମାନେ ଏଥିପାଇଁ ପଞ୍ଚାୟତକୁ ଆପ୍ଲିକେସନ ଦିଅନ୍ତୁ। 48 hours ମଧ୍ୟରେ ବିଜୁଳି କନେକ୍ସନ ଦିଆଯିବ। ମୋର ବିଶ୍ୱାସ ଆମର ଏହିସବୁ କାର୍ଯ୍ୟକ୍ରମ ସରକାର ଲୋକଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ସାଧାରଣ ଲୋକ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବ। ଆସନ୍ତୁ ଲୋକଙ୍କ ପାଇଁ, ଲୋକଙ୍କ କଲ୍ୟାଣ ପାଇଁ ଓ ଏକ ନୂଆ ଓଡ଼ିଶା ପାଇଁ ସମସ୍ତେ ମିଳିମିଶି କାମ କରି ଚାଲିବା। ଜୟ ହିନ୍ଦ। ରାଜ୍ୟର ବିକାଶର ମହାପର୍ବରେ ସାମିଲ ହେବା ନିମନ୍ତେ ରାଜ୍ୟବାସୀଙ୍କୁ ନିଜ ଅଭିଭାଷଣରେ ଆହ୍ୱାନ ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ୱି ଏକ୍ସପ୍ରେସ୍ ଆୱାର ହାର୍ଟ ଫେଲ୍ ଗ୍ରାଟିଚ୍ୟୁଡ୍ ଟୁ ଦ ଅନରେବୁଲ ଚିଫ୍ ମିନିଷ୍ଟର ଫର ଆଡ୍ରେସିଂ ଦ 4.5 crore ପିପୁଲ ଅଫ୍ ଦ ଷ୍ଟେଟ୍। ବର୍ତ୍ତମାନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମବେତ ଭାବେ ଜାତୀୟ ସଙ୍ଗୀତ ଗାନ କରିବେ। ସଙ୍ଗୀତ ପରିଚାଳନା କରିଛନ୍ତି ଗୁରୁ ଶ୍ରୀ ପ୍ରଦୀପ କୁମାର ଦାସ। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଅନୁରୋଧ। ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, କାଇଣ୍ଡଲି ଷ୍ଟାଣ୍ଡ ଇନ୍ ଆଟେନସନ୍ ଫର ଦ ନ୍ୟାସନାଲ ଆନ୍ଥେମ୍। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150th ଜୟନ୍ତୀ ପାଳନ ଅବସରରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ତଥା ରାଜ୍ୟ ଖଦୀ ଏବଂ ଗ୍ରାମୋଦ୍ୟୋଗ ବୋର୍ଡ ଦ୍ୱାରା ଆୟୋଜିତ ଭବ୍ୟ ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ଆମର ଅନୁରୋଧ, ପଡ଼ିଆ ମଧ୍ୟରେ ଥିବା
ସମସ୍ତ ଦର୍ଶକ ମଣ୍ଡଳୀ ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିବାଦନ ମଞ୍ଚ ନିକଟରୁ ଏଇମାତ୍ର ପ୍ରସ୍ଥାନ କରୁଛନ୍ତି ଏବଂ ରାଜ୍ୟସ୍ତରୀୟ ପ୍ରଦର୍ଶନୀକୁ ଏଠାରେ ଉଦ୍ଘାଟନ କରିବେ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ସ୍ମୃତିରେ ଆୟୋଜିତ ଓଡ଼ିଶା ସରକାରଙ୍କର ବିବିଧ କାର୍ଯ୍ୟକ୍ରମ ମଧ୍ୟରୁ ଏ ମଧ୍ୟ ଏକ କାର୍ଯ୍ୟକ୍ରମ। 150ତମ ଜନ୍ମବାର୍ଷିକୀ ଦୀର୍ଘ 2 ବର୍ଷ ଧରି ପାଳନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେହି ପ୍ରଦର୍ଶନୀଟିକୁ ଉଦ୍ଘାଟନ କରିବା ପାଇଁ ପ୍ରଦର୍ଶନୀ ମଣ୍ଡପ ଆଡ଼େ ପ୍ରସ୍ଥାନ କରିଛନ୍ତି। ସମସ୍ତେ ଶୃଙ୍ଖଳା ରକ୍ଷା କରିବା ପାଇଁ ଅନୁରୋଧ। ପୁଣି ଥରେ ଆମେ ରାଜଧାନୀ ଭୁବନେଶ୍ୱର ସମସ୍ତ ନାଗରିକ ମଣ୍ଡଳୀ ଏବଂ ତା ସହିତ ଏଠାରେ ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ଗଣମାଧ୍ୟମର ବନ୍ଧୁଗଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଏହାକୁ ସାଫଲ୍ୟ ମଣ୍ଡିତ କରିଛନ୍ତି। ଓଡ଼ିଶା ସରକାରଙ୍କର ସ୍ୱରାଷ୍ଟ୍ର ବିଭାଗ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ, ଓଡ଼ିଶା ପୋଲିସ ଏବଂ କମିଶନରେଟ୍ ପୋଲିସ, ତା ସହିତ ରାଜ୍ୟ ସରକାରଙ୍କର ସମସ୍ତ ଲାଇନ ଡିପାର୍ଟମେଣ୍ଟମାନେ ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହିତ ଆୟୋଜନ କରିବା ପାଇଁ ସବୁ ପ୍ରକାରର ଉଦ୍ୟମ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କର ସମସ୍ତ ବରିଷ୍ଠ ପଦାଧିକାରୀ ଦୀର୍ଘଦିନ ଧରି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସମସ୍ତଙ୍କୁ ଆମେ ଏହି ଅବସରରେ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ।